ବହୁତ ପୂର୍ବର କଥା। ଗୋଟେ ଜଙ୍ଗଲରେ ଗୋଟେ ବିଲୁଆ ଶୋଷରେ ଥିଲା ଏବଂ ପାଣିର ଅନୁସନ୍ଧାନରେ ଏପାଖ ସେପାଖ ବୁଲୁଥିଲା। କିଛି ସମୟ ଅନ୍ତରାଳେ ସେ ଗୋଟିଏ କୂଅଟିଏ ଦେଖିବାକୁ ପାଇଲା। କୂଅଟିଏ ଏତେ ଗଭୀର ବି ନଥିଲା କି ସେଥିରେ ଏତେ ପାଣି ବି ନଥିଲା, କିନ୍ତୁ ଏତିକି ପାଣି ଥିଲା ଯେ ବିଲୁଆର ଶୋଷ ମେଣ୍ଟିଯିବ। ବିଲୁଆଟି ଆଗ ପଛ ନ ବିଚାରି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅରେ ଡେଇଁଲା ପରେ ବିଲୁଆଟି ମନ ଭରି ପାଣି ପିଇଲା। ପାଣି ପିଇବା ପରେ ସେ କୂଅରୁ ବାହାରିବା ପାଇଁ ଚେଷ୍ଟା କରିଲା ଏବଂ ଡେଇଁବାକୁ ଲାଗିଲା, କିନ୍ତୁ ସେ କୂଅରୁ ବାହାରି ପାରିଲା ନାହିଁ। ବିଲୁଆଟି ବାରମ୍ବାର ଡେଇଁବାକୁ ଚେଷ୍ଟା କରିଲା, କିନ୍ତୁ କୂଅରୁ ବାହାରିବାର ତାକୁ କିଛି ସଫଳତା ମିଳିଲା ନାହିଁ। ବାରମ୍ବାର ଡେଇଁବା ଯୋଗୁଁ ବିଲୁଆଟି ବହୁତ ଥକିଗଲା ଏବଂ ସାହାଯ୍ୟ ପାଇଁ ଜଙ୍ଗଲରେ ଥିବା ଅନ୍ୟ ପ୍ରାଣୀମାନଙ୍କୁ ଡାକିବାକୁ ଲାଗିଲା। ସେହି ସମୟରେ ଗୋଟେ ଛେଳି କୂଅକୁ ଅତିକ୍ରମ କରୁଥିଲା।